ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏଇ ଯେଉଁ ଆଲୋଭେରା ବା ଘି କୁଆଁରୀ କେହି କେହି କୁହନ୍ତି, ଘୃତ କୁମାରୀ ବି କୁହନ୍ତି, ତାର ବିଷୟରେ କିଛି ଜଣାଇବି। ଯାହା ମୁଁ ଜାଣିଛି ସେଇ ସବୁ ଟିପ୍ସ କହିବି। ଆଲୋଭେରାକୁ ଯେତେବେଳେ ଆମେ କାଟିକି ଆଣିବା ତାର ଟୁକୁଡ଼ା ବା ଖଣ୍ଡକୁ, ପ୍ରଥମେ ଦେଖନ୍ତୁ ତା ଯେଉଁ ଜାଗାରେ କଟା ହେଇଥିବ ସେଇ ଜାଗାରେ ଏଇଭଳି ହଳଦିଆ ରଙ୍ଗର କିଛି ରସ ବାହାରେ, ଯେଉଁଟାକି ଗୋଟେ ପଏଜନ୍ ଭଳି ହୋଇଥାଏ। ତାହା ଆମ ସ୍କିନ୍ ପାଇଁ କାମ ଦିଏନି ଆଉ ଇରିଟେସନ୍ କରାଏ ବା ଇଚିଂ କରାଏ। ତେଣୁ ଆମେ ସଙ୍ଗେ ସଙ୍ଗେ ତାକୁ କାଟିକି ଆଣିକି ଆମ କେଶ କିମ୍ବା ତ୍ୱଚା ଉପରେ ବ୍ୟବହାର କରିବା ଠିକ୍ ନୁହେଁ। ଆୟୁର୍ବେଦରେ ମଧ୍ୟ ଏଇ ଘୃତକୁମାରୀର ବହୁତ ସାରା ସ୍ୱାସ୍ଥ୍ୟଜନିତ ଉପକାରିତା ଅଛି। ଯେତିକି ମୁଁ ଜାଣିଛି କହୁଛି ଆପଣମାନଙ୍କୁ। ଏଇ ଯେଉଁ ଘୃତକୁମାରୀ ବା ଆଲୋଭେରା ଯେଉଁ ଆମେ ସମସ୍ତେ ଜାଣୁ, ସେଇ ଆଲୋଭେରାକୁ କାଟିକି ଆଣିବା ପରେ ଆମେ ପ୍ରଥମେ କିଛି ସମୟ, ମୁଁ ତ ଭାବୁଛି ଗୋଟିଏ ଦିନ ରଖିଦେବା ବହୁତ ଭଲ, ନହେଲେ ବି ଆପଣ ନିହାତି 4-5 ଘଣ୍ଟା ଏଇଭଳି ଭାବରେ ତଳକୁ, ଯେଉଁ ଖଣ୍ଡ ଜାଗାଟା କଟା ଯାଇଛି ତାକୁ ତଳକୁ କରି ପାଣିରେ ରଖିଦେବେ। ବହୁତ ପାଣି ନୁହଁ, ଯେଭଳି ଯେଉଁ କଟା ଜାଗାଟା ପାଣିରେ ବୁଡ଼ିଯିବ। ପାଣିରେ ବୁଡ଼ିକି ରହିଲେ ତାର ଯେଉଁ ହଳଦିଆ ରସଟି ପାଣିରେ ବାହାରିଯିବ ଏବଂ ଆମେ 4-5 ଘଣ୍ଟା ନିହାତି ରଖିବା। ନଚେତ୍ ଯଦି ତା ପରଦିନ ଆମ କେଶ କିମ୍ବା ତ୍ୱଚାରେ ବ୍ୟବହାର କରିବା ବହୁତ ଭଲ ହେବ। ଏଭଳି ଦେଖନ୍ତୁ, ମୁଁ ରଖିଦେଇଥିଲି ଏବଂ ସେ ପାଣିରେ ମଧ୍ୟ କିଛି ହଳଦିଆ ରସ ମିଶି ଯାଇଛି। ତାପରେ ଏଭଳି ମୁଁ କାଢ଼ିକି ତାକୁ ସଫା କରିଦେଇଛି। ଏଇ ଯେଉଁ ଆଲୋଭେରାର ପ୍ରତ୍ୟେକ ଅଂଶ ଆମେ ବ୍ୟବହାର କରିପାରିବା। ଏଇ ଯେଉଁ ଖରାପ ଆପଣ ଦେଖୁଛନ୍ତି, ତାକୁ ଆପଣ ଟୁକୁଡ଼ା କରିକି ଗଛ ଯେଉଁ ଆପଣ ଲଗେଇଛନ୍ତି ତା ମୂଳରେ ମଧ୍ୟ ଦେଇପାରନ୍ତି। ଆଉ ଭଲ ଯେଉଁ ଟୁକୁଡ଼ା ରହିଛି ତାକୁ ଜୁସ୍ କରି ମଧ୍ୟ ଆପଣ ପିଇପାରିଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ତାର ଜେଲ୍କୁ ମଧ୍ୟ ଆପଣ ସଂଗ୍ରହ କରି ତ୍ୱଚାରେ ବ୍ୟବହାର କରିପାରିବେ। ମୁହଁରେ ଲଗାଇଲେ ତ୍ୱଚା ନିର୍ମଳ ରହେ ଏବଂ କିଛି କଳା ଦାଗ ଥିଲେ ତାହା ମଧ୍ୟ ଦୂର ହୁଏ। ଆଖି ତଳର ଥକାପଣ, କଳା ଦାଗ ମଧ୍ୟ ବହୁତ ଶୀଘ୍ର ଏଇ ଆଲୋଭେରା ବ୍ୟବହାର କରିବା ଦ୍ୱାରା ଦୂର ହୋଇଥାଏ। ସେହିଭଳି କେଶକୁ ମଜବୁତ କରିବା ପାଇଁ ଆପଣ ଏଇଭଳି ଆଲୋଭେରା ଟୁକୁଡ଼ାକୁ ମଧ୍ୟ କେଶ ମୂଳରେ ସାମ୍ପୋ କରିବା ପୂର୍ବରୁ ଘଷିଲେ ମୂଳ ମଜବୁତ ହୁଏ ଏବଂ ରୁକ୍ଷତା ଦୂର ହୁଏ କେଶର। ମୁଁ ଆଜି ଆପଣମାନଙ୍କୁ ଏ ଆଲୋଭେରାକୁ ନେଇକି ତେଲ ପ୍ରସ୍ତୁତ କରି ଆଗକୁ ଦେଖାଇବି। ଆଉ ଏଇ ଯେଉଁ ବଡ଼ ଖଣ୍ଡ ଦେଖାଉଛି, ତାର ମଝିର ଯେଉଁ ଜେଲ୍ ଅଂଶକୁ ଆପଣମାନେ ଡାଇରେକ୍ଟ ମୁହଁରେ ମଧ୍ୟ ମସାଜ କରିପାରିଲେ ବହୁତ ଭଲ, ଯେଉଁଟାକି ଆମର ଯେଉଁ ବ୍ରଣ ସମସ୍ୟା କିମ୍ବା କିଛି ଛୋଟ ଛୋଟ କଟା ଦାଗ, ଷ୍ଟ୍ରେଚ୍ ମାର୍କ ଯେଉଁ ରହିଯାଇଛି, ସେ ସବୁ ମଧ୍ୟ ଦୂର ହୋଇଥାଏ। ଆଉ ଏ ତ କହିଲି, ଆକୁ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପାଣିରେ ମିଶାଇ ଖତ ହିସାବରେ ଗଛରେ ବ୍ୟବହାର କରିପାରିବେ। ଆଉ ଯେଉଁ ଛୋଟ ଗୋଟେ ଖଣ୍ଡ ଆପଣଙ୍କୁ ଦେଖାଇଥିଲି, ଗୋଟିଏ ଛୋଟ ଖଣ୍ଡର ଟୁକୁଡ଼ା ଟୁକୁଡ଼ା କରିକି ମୁଁ 50 ମିଲିଲିଟର ତେଲ କିମ୍ବା ଆପଣ ଯେତିକି ବ୍ୟବହାର କରୁଛନ୍ତି, ଆପଣଙ୍କର କେଶ କେତେ ମୋଟା ଅଛି କିମ୍ବା ଲମ୍ବା ଅଛି ଦେଖିକି ଆଲୋଭେରା ଟୁକୁଡ଼ା ନେବେ ଏବଂ ନଡ଼ିଆ ତେଲ ନେବେ। ଅଧିକ ଆଲୋଭେରା ଯଦି ନଡ଼ିଆ ତେଲଠୁ ଟିକେ ପରିମାଣ ହେଇଯିବ, ଆଲୋଭେରାର ପରିମାଣ ଅଧିକା ହେଇଯିବ, ତାହେଲେ ତେଲରେ ସିଏ ଟିକେ ଜେଲ୍ ଜେଲ୍ ଅଂଶ ରହେ। ତାକୁ ସଙ୍ଗେ ସଙ୍ଗେ ଆପଣ ବ୍ୟବହାର କରିଦେବେ, ଷ୍ଟୋର୍ କରିକି ଅଧିକ ଦିନ ରଖିପାରିବେ ନାହିଁ। କିନ୍ତୁ ଏମିତି ନେବେ ଯେଭଳି ନଡ଼ିଆ ତେଲର ଭାଗ ଟିକେ ଅଧିକ ରହୁଥିବ ଏବଂ ଆଲୋଭେରାର ଭାଗ ଟିକେ କମ୍ ରହୁଥିବ। ଏବଂ ଏଇ ଯେଉଁ ଫୁଟେଇବେ, ସ୍ଲୋ ଫ୍ଲେମ୍ରେ ତାକୁ ଫୁଟେଇବେ। ଫୁଟେଇଲା ପରେ ତାର ରସ ନଡ଼ିଆ ତେଲରେ ମିଶିଯିବ। ପୁରା ପୋଡ଼ିଗଲା ଭଳି ଆପଣ ଫୁଟାଇବେ ନାହିଁ। ଯେଭଳି ଆପଣ ଜାଣିପାରିବେ ଯେ ଆଲୋଭେରାର ରସ ବାହାରିଗଲାଣି, ସେଇଭଳି ଷ୍ଟେଜ୍ରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବେ। ଥଣ୍ଡା ହେଇଯିବା ପରେ ଆପଣ ଚାହିଁଲେ କେଶରେ ଲଗାଇବା କଥା ଲଗାଇବେ, ନଚେତ୍ ଆପଣ ଯଦି ଷ୍ଟୋର୍ କରିବାକୁ ଚାହାନ୍ତି, ତାକୁ ଥଣ୍ଡା ହେଇଗଲା ପରେ କାଚ ବୋତଲରେ ଭରିକି ଆପଣ ଫ୍ରିଜ୍ରେ ଷ୍ଟୋର୍ କଲେ ଭଲ। କାହିଁକି ନା ଇଏ ଯେଉଁ ଆଲୋଭେରାର ଜେଲ୍ ଅଂଶ ମିଶିଥାଏ, ଅଧିକ ଦିନ ଯଦି ଗରମରେ ବାହାରେ ରହିଯିବ ତାହେଲେ ଗୋଟେ ସ୍ମେଲ୍ ଆସେ। ଏଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ନଚେତ୍ ଯେତିକି ଆପଣ ବ୍ୟବହାର କରିବେ, ସଙ୍ଗେ ସଙ୍ଗେ ଥରେ ଦୁଇଥର ଲଗାଇଲା ଭଳିକି ପ୍ରସ୍ତୁତ କରିପାରିଲେ ବହୁତ ଭଲ। ଦେଖନ୍ତୁ, ଏଇଭଳି ଷ୍ଟେଜ୍ରେ ମୁଁ ଦେଖାଉଛି, ତେଲ ହେଇଗଲାଣି, ଆଲୋଭେରାର ସବୁ ରସ ମଧ୍ୟ ତେଲରେ ମିଶିଗଲାଣି। ଆପଣମାନେ ଯେଉଁଦିନ ସାମ୍ପୋ କରିବେ ତାର ଗୋଟିଏ ଦିନ ପୂର୍ବରୁ ତେଲକୁ ଲଗାଇବେ ସ୍କାଲ୍ପରେ, ଆଉ ଆପଣଙ୍କର ଯେତେ ଲମ୍ବା କେଶ ଅଛି ସବୁଆଡ଼େ ଟିକେ ଭଲରେ ମସାଜ କରିଦେବେ। ଦେବେ ଏବଂ ଗୋଟେ ଦିନ ଛାଡ଼ିଦେବେ, ତେଲଟା କେଶରେ ରହିବ। ତା ପରଦିନ ଆପଣ ସାମ୍ପୋ କରିବେ। ମୋର ଯେତେ କିଛି ଟୁକୁଡ଼ା 3-4 ଖଣ୍ଡ ବଳିଥିଲା, ମୁଁ ଏକ ଟ୍ରାନ୍ସପରେଣ୍ଟ ଡବାରେ ଫ୍ରିଜ୍ରେ ରଖିବି। ଅଧିକ ଦିନ ଫ୍ରିଜ୍ରେ ରହେନି, 3-4 ଦିନ କିମ୍ବା ମ୍ୟାକ୍ସିମମ୍ ଗୋଟିଏ ସପ୍ତାହ ଆପଣ ରଖିପାରିବେ। ଯଦି ବା ଅଧିକ ଦିନ ଫ୍ରିଜ୍ରେ ରହିଯାଇଛି, ଆପଣମାନଙ୍କର ମନେ ନାହିଁ, ପଚିଲା ଭଳି ହେଇଯାଇଛି ଆଲୋଭେରା, ତାକୁ ଏଇଭଳି ଯେଉଁ ଦେଖାଉଛି ଆପଣଙ୍କୁ, ଗ୍ରାଇଣ୍ଡିଙ୍ଗ କରି ପାଣିରେ ମିଶାଇ ଗଛ ମୂଳରେ ଦେଇପାରିଲେ ଫୁଲ ବହୁତ ବଢ଼ିଆ ଆସେ, ଯେଉଁ କୁଣ୍ଡରେ ଆପଣ ଫୁଲ ଗଛ ଲଗାଇଛନ୍ତି ବା ଫଳ ଗଛ ଲଗାଇଛନ୍ତି। ତେଣୁ ଆଲୋଭେରାର ପ୍ରତ୍ୟେକ ଅଂଶ ଆମ ପାଇଁକି ବହୁତ ଉପକାରୀ ଏବଂ ବ୍ୟବହାରରେ ଆସେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।